ଭାରତ ଆଜି ଇତିହାସ ରଚିଛି। ଶୁଭାଂଶୁ ଶୁକ୍ଳା ଅନ୍ତରୀକ୍ଷ ଯାତ୍ରା କରିଛନ୍ତି। ଜାଣନ୍ତୁ ଏହି ଅଭିଯାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଶୁଭାଂଶୁ ଶୁକ୍ଳା ଜୁନ 25, 2025ରେ ଇତିହାସ ରଚିଛନ୍ତି। ସେ ଆଜି ଭାରତର ପ୍ରଥମ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ଦ୍ୱାରା ପ୍ରସ୍ତୁତ ଆକ୍ସିୟମ 4 ମିଶନରେ ସଫଳ ଭାବରେ ପୃଥିବୀ ତ୍ୟାଗ କରିଛନ୍ତି। ଏହି ଅଭିଯାନଟିରେ ବ୍ୟବହାର ହୋଇଥିବା ସ୍ପେସ୍ ଏକ୍ସର ରକେଟ ଫାଲକନ 9 ଯୁକ୍ତରାଷ୍ଟ୍ରର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା। ଏହି ମିଶନରେ ଭାରତ ସମେତ ଯୁକ୍ତରାଷ୍ଟ୍ର, ପୋଲାଣ୍ଡ ଏବଂ ହଙ୍ଗେରୀ ଦେଶର ଆଷ୍ଟ୍ରୋନଟ ଅଛନ୍ତି। ଭାରତୀୟ ବାୟୁସେନାର ଅଫିସର ଶୁଭାଂଶୁ ଶୁକ୍ଳା ଏବେ ଆକ୍ସିୟମ 4ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅର୍ଥାତ୍ ଆଇଏସ୍ଏସ୍ କୁ ଯିବେ। ଆପଣଙ୍କୁ ଜଣାଇ ଦେଉଛି, କଳ୍ପନା ଚାୱଲା ଓ ସୁନିତା ୱିଲିୟମ୍ସ ଆଇଏସ୍ଏସ୍ କୁ ଯାଇଥିଲେ ସତ, କିନ୍ତୁ ସେମାନେ ଭାରତୀୟ ନୁହନ୍ତି। ତାପରେ ଭାରତର ରାକେଶ ଶର୍ମା ମଧ୍ୟ ଯାଇଥିଲେ ସ୍ପେସକୁ, କିନ୍ତୁ ଆଇଏସ୍ଏସ୍ କୁ ଯାଇନଥିଲେ। ସେଥିପାଇଁ ଏହି ମିଶନଟି ଭାରତ ପାଇଁ ଇତିହାସରେ ଦର୍ଜ ହୋଇଗଲା। ଏହି ମିଶନର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଗୁରୁତ୍ୱାକର୍ଷଣ ଗବେଷଣା ଓ ବିଶ୍ୱ ସହଯୋଗ ବୃଦ୍ଧି କରିବା। ମିଶନଟି ପୃଥିବୀଠାରୁ 400 କିଲୋମିଟର ଉପରେ ଥିବା ଆଇଏସ୍ଏସ୍ ରେ କାର୍ଯ୍ୟକାରୀ ହେବ। ଯାତ୍ରା ପୂର୍ବରୁ ଶୁଭାଂଶୁ ତାଙ୍କ ପତ୍ନୀଙ୍କ ସହ ଗୋଟେ ଫଟୋ ସେୟାର କରିଥିଲେ। ଏହା ଏକ ଭାବବିହ୍ୱଳ ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭାଂଶୁକୁ ଅଭିନନ୍ଦନ ଜଣାଇଥିଲେ ଓ ଭାରତର ଅନ୍ତରୀକ୍ଷ ଶକ୍ତି ବିଷୟରେ ଭିଡିଓ କଲରେ ବାର୍ତ୍ତାଳାପ କରିଥିଲେ। "This is not just a mission, it's India rising among the star." ଏହା କେବଳ ଏକ ଅଭିଯାନ ନୁହେଁ, ଏହା ଅନ୍ତରୀକ୍ଷରେ ଉଦୟ ହୋଇଥିବା ଭାରତ। ମୁଁ ଓଡ଼ିଆ ଭାଷାରେ ଭିଡିଓ ବନାଉଥିବା ଏକ ଛୋଟ ୟୁଟ୍ୟୁବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।